କଳାହାଣ୍ଡି ସନସେନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ସାରା ରାଜ୍ୟର ରାଜନୀତିରେ ତୁମ୍ବି ତୋଫାନ ଲାଗି ରହିଥିବା ବେଳେ ଆଜି ସନ୍ଧ୍ୟାରେ ପଟାମୁଣ୍ଡେଇ ବିଜେପି ପକ୍ଷରୁ ପଟାମୁଣ୍ଡେଇ ପୌର ପରିଷଦ କାର୍ଯ୍ୟାଳୟଠାରୁ ଏକ ରାଲି ବାହାରି ପଟାମୁଣ୍ଡେଇ ବଜାର ପରିକ୍ରମା କରିବା ସହ ଓଡ଼ିଶା ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ମମିତା ମେହେରଙ୍କ ମୃତ୍ୟୁ ପାଇଁ ରାଜନଗର ପୂର୍ବତନ ବିଧାୟକ ଆଲେକ୍ ଜେନା ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି କରିବା ସହ ସିବିଆଇ ତଦନ୍ତ କରିବା ଆବଶ୍ୟକ ବୋଲି ଦାବି କରିଛନ୍ତି। ଠିକ୍ ସନ୍ଧ୍ୟା 6:30 ସମୟରେ ମେଡିକାଲ ଛକ ନିକଟରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ସହ କୁଶ ପୁତଳିକା ଦାହା ଏବଂ ଶାସକ ବିଜୁ ଜନତା ଦଳର ଏକ ଛତ୍ରବାଦୀ ଅଭିମୁଖ୍ୟ ବିରୁଦ୍ଧରେ ନାରାବାଜି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ଆହୁରି କହିଛନ୍ତି ଯେପର୍ଯ୍ୟନ୍ତ ଓଡ଼ିଶାରେ ବିଜେଡି ସରକାର ଥିବ ଏଭଳି ନିରୀହ ଝିଅ ଓ ମହିଳାଙ୍କ ପ୍ରତି ଏଭଳି ଘଟୁଥିବ, ତେଣୁ ଏ ସରକାରଙ୍କୁ ତୁରନ୍ତ ପ୍ରତ୍ୟାଖ୍ୟାନ କରନ୍ତୁ ବୋଲି କହିଛନ୍ତି। ଆଜି ଗୋବିନ୍ଦ ସାହୁଙ୍କ ନେତୃତ୍ୱରେ, କେବଳ ଗୋବିନ୍ଦ ସାହୁ ନାହାନ୍ତି, ଆପଣ ଦେଖିଥିବେ ଯେଉଁ ଜାଗାରେ ଖୋଳା ହେଲା ସେ ଜାଗାରେ ନିଆଁ ନାହିଁ, ସେ ଜାଗାରେ ସେ ଭ୍ୟାନିଟି ପଡ଼ିନି, ସେ ଜାଗାରେ ଖାଲି ମାଂସ ପିଣ୍ଡୁଳାଟେ ବାହାରିଲା, ଆଉ କେଉଁଠି ମଧ୍ୟ ପଡ଼ା ହେଇଛି। ଇଏ ଅନୁସନ୍ଧାନ ସାପେକ୍ଷ, ତେଣୁ ଓଡ଼ିଶାବାସୀଙ୍କର ଆଉ ବିଶ୍ୱାସ ନାହିଁ, ପରିଘଟଣାରେ ବିଶ୍ୱାସ ନାହିଁ। ଦିବ୍ୟଶଙ୍କର ବରାଳଙ୍କର ମୃତ୍ୟୁରେ ଯେଉଁଭଳି କାଣ୍ଡ ହେଲା ସେଥିରେ ମଧ୍ୟ ବିଶ୍ୱାସ ନାହିଁ। ରାଜନଗର ପ୍ରିୟବତ ଝଙ୍ଗ, ରିପୋର୍ଟ କାମ୍ୟାବ ଟିଭି।